ଆଜି ଆମେ ଯାହା ବିଷୟରେ ଆଲୋଚନା କରିବାକୁ ଯାଉଛୁ, ସେ ହେଉଛି ଚନ୍ଦ୍ର। ସେହି ଚନ୍ଦ୍ର ଯାହା ଆପଣ ଆକାଶରେ ସବୁଦିନ ଦେଖନ୍ତି। ସେହି ଚନ୍ଦ୍ର ଯାହା ଆମ ପାଇଁ ବହୁତ ଜରୁରୀ, କେବଳ ଏହାର ସୁନ୍ଦରତା ପାଇଁ ନୁହେଁ, ବରଂ ପୃଥିବୀରେ ଯେଉଁ ଜୀବନ ସମ୍ଭବ ସେଥିପାଇଁ, ଯେଉଁ ପ୍ରଭାବ ପକାଏ ସେଥିପାଇଁ। କିନ୍ତୁ କ'ଣ ହେବ ଯଦି ଚନ୍ଦ୍ର ନ ରୁହେ? କ'ଣ ହେବ ଯଦି ଚନ୍ଦ୍ର ନଷ୍ଟ ହୋଇଯାଏ? ଯଦି ଆପଣ ଏ ପ୍ରଶ୍ନର ଉତ୍ତର ଜାଣିବାକୁ ଚାହୁଁଛନ୍ତି, ତ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଜରୁର ଦେଖନ୍ତୁ। ତା ପୂର୍ବରୁ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ବି ପ୍ରେସ୍ କରନ୍ତୁ, କାରଣ ମୁଁ ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ତ ଆପଣଙ୍କୁ ତା'ର ନୋଟିଫିକେସନ୍ ମିଳିଯିବ। So friends, let's begin. Friends, କ'ଣ ଆପଣ କେବେ ଚନ୍ଦ୍ରର ପଛ ଭାଗର ଚିତ୍ର ଦେଖିଛନ୍ତି? କ'ଣ ଆପଣ ଦେଖିବା ପାଇଁ ଚାହାନ୍ତି? ତ ଏହି ଚିତ୍ରକୁ ଭଲ ଭାବରେ ଦେଖନ୍ତୁ। ଚନ୍ଦ୍ରର ପୃଷ୍ଠରେ ଅନେକ ଗୁଡ଼ିଏ ଖାଲ ଅଛି। ଆଉ ଏହି ଖାଲ କାହା ଯୋଗୁଁ ହୋଇଛନ୍ତି ଜାଣିଛନ୍ତି? ଏଗୁଡ଼ିକ ହୋଇଛି ଉଲ୍କାପିଣ୍ଡ ଦ୍ୱାରା। ଏମିତି ବି ଅନେକ ଛୋଟ ବଡ଼ ଉଲ୍କାପିଣ୍ଡ ସବୁବେଳେ ଚନ୍ଦ୍ରପୃଷ୍ଠରେ ପଡ଼ିଥାଏ ଏବଂ ଚନ୍ଦ୍ରପୃଷ୍ଠରେ ଛୋଟ ବଡ଼ ଖାଲ ହୋଇଥାଏ। ତ ଯଦି ଚନ୍ଦ୍ର ନ ରୁହେ, ତ ଉଲ୍କାପିଣ୍ଡ ଗୁଡ଼ିକ ପୃଥିବୀ ଉପରେ ପଡ଼ିବାର ସମ୍ଭାବନା ଯଥେଷ୍ଟ ବଢ଼ିଯିବ ଏବଂ ଯାହାଦ୍ୱାରା ପୃଥିବୀରେ ଜୀବନର ସତ୍ତା ରହିବନି। ଫ୍ରେଣ୍ଡସ୍, ଚନ୍ଦ୍ରର ଗ୍ରାଭିଟି ଆମ ପୃଥିବୀ ଉପରେ କେମିତି ପ୍ରଭାବ ପକାଏ ତ ଆପଣ ଜାଣିଥିବେ। ଚନ୍ଦ୍ରର ଗ୍ରାଭିଟି ଯୋଗୁଁ ହିଁ ପୃଥିବୀ ଉପରେ ଟାଇଡ୍ ହୋଇପାରେ। ଏହା ଯୋଗୁଁ ଯେଉଁ ଇକ୍ୱେଟର ପାଖରେ ଜଳ ଥାଏ, ତାହା ବହୁତ ଉପରକୁ ଉଠିଥାଏ। ଆଉ ଏହି ଟାଇଡ୍ ଯୋଗୁଁ ବହୁତ ପ୍ରଜାତିର ଜୀବ ସମୁଦ୍ରରେ ଜୀବିତ ରହିପାରନ୍ତି। ଯଦି ଚନ୍ଦ୍ର ନ ରୁହେ, ତ ଟାଇଡ୍ ହୋଇପାରିବନି, ଯାହାଦ୍ୱାରା ବହୁତ ପ୍ରଜାତିର ଜୀବ ବିଲୁପ୍ତ ହୋଇଯିବେ। ଆପଣ ସମସ୍ତେ ଜାଣନ୍ତି, ଯେତେ ପର୍ଯ୍ୟନ୍ତ ଚନ୍ଦ୍ର ଥିଲା, ସେତେବେଳେ ପୃଥିବୀ ଏମିତି 23.5 ଡିଗ୍ରୀ ପର୍ଯ୍ୟନ୍ତ ତେଢ଼ା ଆକ୍ସିସ୍ରେ ବୁଲୁଥିଲା। କିନ୍ତୁ ଯଦି ଚନ୍ଦ୍ର ନ ରହେ, ପୃଥିବୀ ତା'ର କଣ୍ଟ୍ରୋଲ ହରାଇ ବସିବ ଆଉ ଭୟଙ୍କର ଭାବରେ ଥରିବାକୁ ଲାଗିବ। ପୃଥିବୀରେ ଘଣ୍ଟାକୁ ଘଣ୍ଟା ସିଜିନ୍ ବଦଳିବ ଏବଂ ଅଚାନକ ପୃଥିବୀରେ ଯେଉଁଠାରେ ଲୋକମାନେ ଗରମରେ ରହୁଥିଲେ, ସେଠାରେ ବରଫ ପଡ଼ିବା ଆରମ୍ଭ ହୋଇଯିବ ଆଉ ଯେଉଁଠି ବରଫ ପଡ଼ୁଥିଲା, ସେଠାରେ ବହୁତ ଗରମ ହେବ। ନର୍ଥ ପୋଲ୍ ଆଉ ଆଣ୍ଟାର୍କଟିକା, ଯାହା ପୃଥିବୀର ଏମିତି ରିଜିନ୍ ଯେଉଁଠାରେ ବରଫପୂର୍ଣ୍ଣ ଥିଲା, ତାହା ଏବେ ସୂର୍ଯ୍ୟଙ୍କର କିରଣରେ ତରଳିବାକୁ ଲାଗିବ। ଭାରତର କାଶ୍ମୀର ଯେଉଁଠି ଥଣ୍ଡା ଥିଲା, ସେଠାରେ ଦିଲ୍ଲୀ ଠାରୁ ବି ଅଧିକ ଗରମ ହେବ ଆଉ ଓଡ଼ିଶା ବଙ୍ଗଳାରେ ବରଫ ପଡ଼ିବାକୁ ଲାଗିବ। ଏସବୁ ଏହା ଯୋଗୁଁ ହେବ, କାରଣ ପୃଥିବୀ ନିଜ ଏକ୍ସିସ୍ରେ ସେକ୍ କରିବା ଆରମ୍ଭ କରିଦେଇଛି। ବିନା ଚନ୍ଦ୍ରରେ ସୌରଜଗତର ବାକି ଗ୍ରହ ଆଉ ସୂର୍ଯ୍ୟ ଉପରେ ତ କୌଣସି ପ୍ରଭାବ ପଡ଼ିବନି, କିନ୍ତୁ ପୃଥିବୀ ଉପରେ ଏହାର ଅନେକ ପ୍ରଭାବ ପଡ଼ିବ। ଫ୍ରେଣ୍ଡସ୍, ଆପଣଙ୍କୁ ଏ ଭିଡ଼ିଓ କେମିତି ଲାଗିଲା, ମୋତେ କମେଣ୍ଟରେ ଲେଖି ଜରୁର ଜଣାଇବେ। ଆମର ଚ୍ୟାନେଲ୍ ଫ୍ୟାକ୍ଟ ଇନ୍ ଓଡ଼ିଆକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।